ଆଜି ଖରାବେଳେ ଆମେ ବନେଇଥିଲୁ ପୋଟଳ ଆଳୁ ରସା, ଯେଉଁଟାକି ବିନା ପିଆଜ ରସୁଣ ହେଇଥିଲା। ପୋଟଳ ପୋଟଳ ଛଣା ହେଇଗଲାଣି, ଆଳୁଟି ଛାଣିଦେବା। ଆଳୁ ପୋଟଳ ଦୁଇଟାକ କେମିତି ସୁନ୍ଦର ଭାବେ ଛଣା ହେଇଛି ଦେଖନ୍ତୁ। ଏମିତି ହିଁ ଛାଣିବେ। ବର୍ତ୍ତମାନ ତେଲ ଗରମ ହେଇସାରିଲାଣି। ତେଲ ଗରମରେ ଚିନି ଟିକେ ପକାଇଦେବା ରେଡ଼୍ ହେବା ପାଇଁକି। ତାପରେ ତେଜପତ୍ର ଟିକେ ଆଉ ଗୁଜୁରାତି ଟିକେ ପକାଇଦେବା। ତାପରେ ଅଦା ଆଉ ଜିରାର ପେଷ୍ଟ ଟିକେ ଦେଇଦେବା। ଦେଇକି ତାକୁ ଟିଙ୍ଗ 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 ଟିକେ ଗୋଳେଇ ଦେବା। ତାପରେ ତା ଦେହରେ ଆମେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ପକାଇ ତାକୁ ଟିକେ ସମାନ ଟିଙ୍ଗ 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 ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ବର୍ତ୍ତମାନ ତା ଦେହରେ ଦେବା କାଜୁ ଆଉ ଚାରମଗଜ ବଟା ଟିକେ ସମାନ ଏକା ଦେଇଦେବା। ତାପରେ ଟିଙ୍ଗ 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 ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତା ଦେହରେ କରି ପାଉଡ଼ର ଟିକେ ମାରିବା। କରି ପାଉଡ଼ର ଟିକେ ମାରି ସାରିଲା ପରେ ତା ଦେହରେ ଆମେ ପୋଟଳ ଆଉ ଆଳୁ ଭଜା ଥିବାର ପକେଇକି ସମାନ ଟିକେ ଟିଙ୍ଗ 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 ଗୋଳେଇ ଦେବାର। ଗୋଳେଇ ସାରିଲା ପରେ ଆମେ କ'ଣ କରିବାର? ତାକୁ ପାଣି ଟିକେ ଦେଇକି ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇକିନା ତାକୁ ଆମେ ସମାନ ଏକା ଖାଇବା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଧନ୍ୟବାଦ।